ଆଜ୍ଞା ଆପଣ ବାଡ଼ାନ୍ତୁ, ଆମେ ଗାଲ ଦେଖାଇ ଦେଇଛୁ। ଆପଣ ବଡ଼ବଡ଼ିଆ ଲୋକ, ଆମେ ଗରିବ। ମଧ୍ୟପ୍ରଦେଶର ବାଲାଘାଟର ଏକ ହସ୍ପିଟାଲରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିଜନ ଶବ ନେବା ପାଇଁ ବହୁ ସମୟ ଧରି ଅଟକି ରହିଥିଲେ। ସେଠାରେ ଡାକ୍ତରଖାନାର CMO ଶବ ମାଗିବାରୁ ରାଗିଯାଇ ଅପେକ୍ଷା କରିଥିବା ବ୍ୟକ୍ତିଙ୍କୁ ଧୁମ୍ ଛେଚିଥିଲେ, ଗାଲରେ ଚାପୁଡ଼ା ଚାପୁଡ଼ା କରି ମାରିବା ସହ ଅସଭ୍ୟ ଭାଷାରେ ଗାଳି ମଧ୍ୟ ଦେଉଥିଲେ। ପୋଲିସ କର୍ମୀଙ୍କ ଉପସ୍ଥିତିରେ CMO ମାଡ଼ ମାରୁଥିବା ଏହି ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ମିଳିଥିବା ସୂଚନା ଅନୁସାରେ ମୃତକ ବ୍ୟକ୍ତି କରୋନାରେ ଆକ୍ରାନ୍ତ ଥିଲେ। କୋଭିଡ୍ ପ୍ରୋଟୋକଲ୍ ଅନୁସାରେ ଶବକୁ ହସ୍ତାନ୍ତର ନକରି ତାର ଅନ୍ତିମ ସଂସ୍କାର କରିବା ପାଇଁ ବ୍ୟବସ୍ଥା କରାଯାଉଥିଲା। ହେଲେ ମୃତକଙ୍କ ପରିଜନ ମଦ୍ୟପାନ କରି ବାରମ୍ବାର ଡାକ୍ତରଖାନା କର୍ମଚାରୀମାନଙ୍କୁ ଗାଳିଗୁଳିଜ କରୁଥିବା ଜଣାଯାଇଛି। ସେଥିପାଇଁ CMO ଅସହ୍ୟ ହୋଇ ରାଗିଯାଇ ମାଡ଼ ମାରିଥିଲେ। ହେଲେ ଯୁବକଙ୍କ ସହ ଯାହା ବି ହେଲା ଠିକ୍ ହେଲାନି। ସେ ପୂର୍ବରୁ ହିଁ ଚିନ୍ତା କରିବା ସହ ଉଦାସ ରହୁଥିଲେ। ସେ ଯାହା ହେଉନା କାହିଁକି, ଏବେ ଭାରତବର୍ଷରେ କରୋନାକୁ ନେଇ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। सब भीड़ों को तो हो जाएगा, सब भीड़ों को तो जाएगा। अब तो भीड़ ही जाना चाहिए।